ଗାଁରେ ଚାଲିଛି ଅଷ୍ଟମ ପ୍ରହରୀ ନାମଯଜ୍ଞ। ସଂକୀର୍ତ୍ତନ ଦଳ ସହିତ ଗାଁ ଲୋକେ ଅଖଣ୍ଡ ମହାମନ୍ତ୍ର ଗାନ କରି ପରିକ୍ରମା କରୁଛନ୍ତି। ଆଖପାଖ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶରେ ମୁଖରିତ ହୋଇଯାଇଛି। ଗାଁରେ ଏପରି ଏକ ପରିବେଶ ସୃଷ୍ଟି ହୋଇଛି ଗୋଟିଏ ମାଙ୍କଡ଼ ପାଇଁ। ଗାଁରେ ବୁଲୁଥିବା ଏକ ମାଙ୍କଡ଼ର ମୃତ୍ୟୁ ହୋଇଯିବାରୁ ତାର ଚାଲିଛି କ୍ରିୟାକର୍ମ। ପରିବାର ଲୋକଙ୍କ ଦେହାନ୍ତ ହେଲେ ଯେମିତି ଶୁଦ୍ଧିକ୍ରିୟା କରାଯାଇଥାଏ, ଠିକ୍ ସେହିପରି ଏ ଗାଁର ଲୋକମାନେ ମାଙ୍କଡ଼ ପାଇଁ ଶୁଦ୍ଧିକ୍ରିୟା କରୁଛନ୍ତି। ପଶୁ ମଣିଷ ସମ୍ପର୍କର ଏହି ଦୃଶ୍ୟ ସୃଷ୍ଟି କରିଛି ଭିନ୍ନ ଏକ ଉଦାହରଣ। ସେଦିନ ତ ଆମେ ତାକୁ ଗାଁରେ ବୁଲେଇକି ତାକୁ ପୋତିଦେଲେ, ଆଜି ତାର 11 ଦିନ କାମ କରୁଛେ, ନାମ କରୁଛେ, ଟିକେ ପ୍ରସାଦ ସେବନ କରୁଛେ। ସକାଳୁ ନାମ ଆରମ୍ଭ ହୋଇଛି ଆଉ ପ୍ରସାଦ ସେବନ ଦ୍ୱିପହରେ ଆରମ୍ଭ ହୋଇଛି କଟମୋଚନ ଭଗବାନ। ତେଣୁ ଆମେ ତାକୁ ଉଦ୍ଧାର କରିବା ପାଇଁ, ତାର ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ ନାମଯଜ୍ଞ କରୁଛେ। ଆମ ଗାଁ ଗ୍ରାମବାସୀ ଜାଗୁଳି ଗ୍ରାମବାସୀ ମଧ୍ୟ ମିଶିକି ନାମଯଜ୍ଞ। ତ ଆମର ମାଙ୍କଡ଼ଟି କରେଣ୍ଟରେ ଏଠି ଲାଗିଥିଲା, ଆମର ମୁଖ୍ୟତଃ ଏବି ସୁଇଜ୍ ନାହିଁ, ଯେଉଁଟାକି ଆମେ ଦେଖିକି ବି ତାକୁ ବଞ୍ଚାଇ ପାରିଲେନି। ଟାଟା ପାୱାରରୁ ତାଙ୍କ ଡିପାର୍ଟମେଣ୍ଟ ଫୋନ୍ କଲେ, ସିଏ ସେଠୁ ସଟ୍ଡାଉନ୍ ନେଲା, ସଟ୍ଡାଉନ୍ ନେଇକି ଆସିକି ଖୋଲିଲା, ସେତେବେଳେ ମାଙ୍କଡ଼ ଜୀବନ ଚାଲିଗଲାଣି। ତାପରେ ସେମାନେ ଆମେ ଆସିଲେ ଗାଡ଼ିକି ଫିଙ୍ଗି ଦେଉଥିଲେ, ତାକୁ ଆମର ଗ୍ରାମବାସୀ ବୃନ୍ଦ ଯାଇ ତାକୁ ଉଦ୍ଧାର କଲେ, ଉଦ୍ଧାର କରିକି ନାମ କୀର୍ତ୍ତନ କରିକି ତାକୁ ପୁତାପୁତି କଲେ, ତାଙ୍କୁ ଇଏ କଲେ। ଗତ 13 ତାରିଖରେ ବାଲେଶ୍ୱର ଜାଗୁଳି ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରର ତାର ଲାଗିଯିବାରୁ ଏହି ମାଙ୍କଡ଼ର ମୃତ୍ୟୁ ହୋଇଥିଲା। ଗାଁରେ ଥିବା ପଶୁପ୍ରେମୀମାନେ ମାଙ୍କଡ଼ର ଶବକୁ ଉଦ୍ଧାର କରି ଆତ୍ମୀୟ ସ୍ୱଜନ ଭଳି ସତ୍କାର କରିଥିଲେ। ଏହି ମାଙ୍କଡ଼ଟି ଗାଁରେ ଦିନ ରାତି ଚଲାବୁଲା କରୁଥିଲା। ଛୋଟ ପିଲାଙ୍କଠାରୁ ବୟୋବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଖାଦ୍ୟ ମାଗି ଖାଇବା ସହିତ ସେମାନଙ୍କ ପାଖାପାଖି ରହୁଥିଲା। ଏହି ସମୟ ଭିତରେ ଗାଁ ଲୋକଙ୍କର ଏହି ମାଙ୍କଡ଼ ପାଲଟି ଯାଇଥିଲା ଅତି ନିଜର। ସେଥିପାଇଁ ଗାଁ ଲୋକେ ନିରାମିଷ ପାଳନ କରିବା ସହିତ ପରିବାର ଲୋକଙ୍କ ଭଳି ଶୁଦ୍ଧିକ୍ରିୟା ପାଳନ କରିଛନ୍ତି। ଜାଗୁଳି ଗାଁରେ ସୃଷ୍ଟି ହୋଇଥିବା ଏହି ପରିବେଶ ପଶୁପ୍ରେମୀଙ୍କୁ ଭାବବିହୂଳ କରିଦେଇଛି। ଲାଇନ୍ କେବୁଲ୍ ସବୁ ଖୋଲା ହେଇକି ରହିଛି, କେବୁଲ୍ କିଛି ଦିଆଯାଏନି ଟ୍ରାନ୍ସଫର୍ମର। ଯଦି ଇଲେକ୍ଟ୍ରିକ୍ କହିଲେ ସିଏ କହୁଛନ୍ତି ଯେ ନା ନା ଏଗୁଡ଼ା ଆମର ଉପର ଅଫିସର ଯାଇ କୁହ। ବର୍ତ୍ତମାନ ଏଇ ମାଙ୍କଡ଼ ଯେଉଁ ମରିଗଲା ତାକୁ ଦୁଇଟାକୁ ତାରକୁ ଧରି ପକେଇଲା, ଯଦି କେବୁଲ୍ ଦିଆ ହେଇଥାନ୍ତା ତାହେଲେ ସେ ଆଉ ଧରି ନଥାନ୍ତା କି ମରି ନଥାନ୍ତା। ତାକୁ ସେମାନେ ଖୋଲିକି ବାହାରେ ଫିଙ୍ଗି ଦେଇକି ପଳେଇ ଯାଇଥିଲେ। ଆମ ଗାଁ ଲୋକ ସମସ୍ତେ ମିଶିକି ସେ ମାଙ୍କଡ଼ଟି ଉଦ୍ଧାର କରିକି ବଞ୍ଚାଇବା ନେଇ ଚେଷ୍ଟା କଲେ କିନ୍ତୁ ହେଇପାରିଲାନି। ତାପରେ ଆମେ ତାର ସତ୍କାର କରିକି ଗୋଟେ କୀର୍ତ୍ତନ କଲୁ ଆଉ। ଆମ ଆଖପାଖରେ ସବୁ ଗାଁରେ ବୁଲିକି ସବୁ ଫଳମୂଳ ଖାଏ, ଆମର ପିଲାମାନେ କେହି ତାକୁ ମାରନ୍ତିନି କି କେହି ଗୁଡ଼ାନ୍ତିନି, ସମଙ୍କ ଘରକୁ ଯାଏ, କାହାରି କିଛି କ୍ଷତି କରିନାହିଁ। ଏଇ ଟାଇପ୍ରେ ବି ଅଛି, ସିଏ ରହିଥିଲା ଗାଁରେ, ଗାଁ ସାରା ବୁଲୁଥିଲା। କିନ୍ତୁ ସେଦିନ ଲୋକମାନେ ବହୁତ ଆସିକି ଯୋଗା ହୋଇଛି, ଯେତେବେଳେ ଡେଇଁ ପଡ଼ିଲା ତାପରେ ତାକୁ ଲୋକମାନେ ଆସିକି ସବୁ ପିଲାମାନେ ଆସିକି, ମୁଁ ତ ନଥିଲି, ନଥିଲେ ବି ଆମର ସବୁ ପିଲାମାନେ ଆମର ଆସିଥିଲେ। ତାପରେ ମୁଁ ଆସିଲି, ଆସିକି ଦେଖିଲି ଗାଁରେ ତାକୁ ଇଏ କରିକି ବୁଲେଇଲେ, ବୁଲେଇକି ତାପରେ ତାମାନେ ତାର ଯେମିତିକା ମଣିଷଙ୍କର ଏକାଦଶ କାମ କରନ୍ତି ସେଇ ଟାଇପ୍ର କରାଗଲା, କରାହେଇକି ଆଜି ତାର ଏକାଦଶ କ୍ରିୟାକର୍ମ କରି ଆମ ପଞ୍ଚାୟତର ସମସ୍ତଙ୍କୁ ଜଣା ହେଇଛି ଏବଂ ସବୁ କୀର୍ତ୍ତନ ଦଳ ଆସିକି କୀର୍ତ୍ତନ କରୁଛନ୍ତି। ଏଇ ଚାଲିଛି ଏଇ ଟାଇପ୍ରେ। କେଉଁଠି ପଶୁ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ ପୁଣି କେଉଁଠି ମଣିଷ ବିଛାଇଥିବା ଯନ୍ତ୍ରରେ ପଡ଼ି ଜନ୍ତୁର ମୃତ୍ୟୁ ହୋଇଯାଉଛି। ହେଲେ ରେମୁଣା ଅଞ୍ଚଳର ଜାଗୁଳି ଗାଁ ଲୋକଙ୍କର ଏହି ପଶୁପ୍ରେମ ଜୈବ ବିବିଧତା ପାଇଁ ଶୁଭଙ୍କର ବୋଲି କୁହାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।